ବିଗତ 3 ଦଶକ ହେଲା ଆଫଗାନିସ୍ତାନରେ ଯେଉଁ ଅଶାନ୍ତିର ମାହୋଲ ଚାଲିଆସିଛି, ଏହାକୁ ବର୍ତ୍ତମାନ ଆମେରିକା ତୀକ୍ଷ୍ଣ ଦୃଷ୍ଟି ଦେଇଛି ଏବଂ ଏଠାରେ କେମିତି ଶାନ୍ତି ଫେରିଆସିବ ଏ ନେଇ ମଧ୍ୟ ଆମେରିକା ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। କିନ୍ତୁ ଏହା ଭିତରେ ଯେଉଁ ଚାଞ୍ଚଲ୍ୟକର ଖବରଟି ହେଲା, ଭାରତକୁ ବିଶ୍ୱାସଘାତକତା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରିଛି। ତେବେ ଏ ଘଟଣା ଜାଣିବା ପୂର୍ବରୁ ଘଟଣାର ଯେଉଁ ପୃଷ୍ଠଭୂମି ରହିଛି ଆଫଗାନିସ୍ତାନ, ଏହା ଉପରେ ନଜର ପକାଇବା ଆବଶ୍ୟକ। 3 ଦଶକର ଉର୍ଦ୍ଧ୍ୱ ଗୋଳାବାରୀ, ଆତଙ୍କବାଦୀ, ଗୁଇନ୍ଦାଗିରି ଆଦି ଇତ୍ୟାଦିରେ ତ୍ରସ୍ତ ହୋଇଯାଇଛି ଆଫଗାନିସ୍ତାନ। ଆଫଗାନିସ୍ତାନର ଏକ ଦେଶ ହିସାବରେ ଯେଉଁ ବିକାଶ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ, କ୍ରମାଗତ ଭାବରେ ଆତଙ୍କର ଶିକାର ହୋଇଚାଲିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ସରକାର ନିଜର ସୈନ୍ୟମାନଙ୍କ ଦ୍ୱାରା ଯେତିକି ପାରୁଛନ୍ତି ଆତଙ୍କବାଦୀକୁ କମ୍ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏହା ପର୍ଯ୍ୟାପ୍ତ ପରିମାଣର ହେଉନାହିଁ। ଏହି କଥାକୁ ଦୃଷ୍ଟିଭଙ୍ଗୀରେ ରଖି ଡୋନାଲ୍ଡ ଟ୍ରମ୍ପ ସେତେବେଳେ ମିଳିତ ସେନା ଏବଂ ଆମେରିକା ସେନାକୁ ଆଫଗାନିସ୍ତାନରେ ଶାନ୍ତି ସେନା କରି ପଠାଇଥିଲେ। ଦୀର୍ଘଦିନ ରହିଲା ପରେ ଡୋନାଲ୍ଡ ଟ୍ରମ୍ପ ଅନୁଭବ କଲେ ଯେ ଏବେ ସମୟ ସେନା ପ୍ରତ୍ୟାହାର କରିବାର। ଯେମିତି ନାଟୋରୁ ଡୋନାଲ୍ଡ ଟ୍ରମ୍ପ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଆମେରିକା ସେନାମାନଙ୍କୁ ଯଦି ପ୍ରତ୍ୟାହାର କରିନିଏ ଆଫଗାନିସ୍ତାନର ପରିସ୍ଥିତି କ'ଣ ରହିବ। ଆଫଗାନିସ୍ତାନର ପଡ଼ୋଶୀ ହିସାବରେ ପାକିସ୍ତାନ, ପାକିସ୍ତାନର ପ୍ରଧାନମନ୍ତ୍ରୀ ବାରମ୍ବାର ଆଫଗାନିସ୍ତାନରେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ କରୁଥିବାର ଦେଖେଇ ହେଉଥିଲେ ମଧ୍ୟ ପାକିସ୍ତାନର ତାଲିବାନୀମାନଙ୍କ ସହ ଏକ ବ୍ୟାପକ ପ୍ରଗାଢ଼ ସମ୍ପର୍କ ରହିଛି, ଏକଥା ସମସ୍ତେ ଜାଣିଛନ୍ତି। ଏହି ହିସାବରେ ଆଫଗାନିସ୍ତାନ ଲୋକମାନେ ଇମ୍ରାନ୍ ଖାନ୍ଙ୍କୁ ମଧ୍ୟ ବିରୋଧ କରନ୍ତି। ଏହି ଦୃଷ୍ଟିକୋଣରୁ ବାଇଡେନ୍ ଚିନ୍ତା କଲେ କି ସୈନ୍ୟ ପ୍ରତ୍ୟାହାର କରିବା କଥା କେତେଦୂର ସଫଳ ହେବ। ଏହାକୁ ସାମାନ୍ୟ ପରିବର୍ତ୍ତନ କରି ବାଇଡେନ୍ଙ୍କର ଯେଉଁ ଇଚ୍ଛା ରହିଥିଲା କି ଏଥିରେ 6ଟି ଦେଶ ମିଶି ଆଫଗାନିସ୍ତାନରେ କେମିତି ଶାନ୍ତି ଆରମ୍ଭ କରାଯିବ, ଶାନ୍ତିର ବାତାବରଣକୁ ସୃଷ୍ଟି କରାଯିବ, ଏ ନେଇ ଏକ ରୋଡ୍ମ୍ୟାପ୍ ତିଆରି କରିବେ ଏହି 6ଟି ଦେଶ। ଏହି 6ଟି ଦେଶ ଭିତରେ ଥିଲେ ଆମେରିକା, ରୁଷ, ପାକିସ୍ତାନ, ଚୀନ, ଇରାନ ଏବଂ ଭାରତ। ତେବେ ହଠାତ୍ ଖବର ଆସିଲା କି ଏହି ତାଲିକାରୁ ଭାରତକୁ ବାଦ୍ ଦିଆଯାଏ। ଏମିତି ଅଚାନକ ଖବର ହିଁ ଭାରତର ମୁଣ୍ଡବଥାକୁ ବଢ଼ାଇ ଦେଇଥିଲା, କାରଣ ଭାରତ ଆଫଗାନିସ୍ତାନର ସବୁବେଳେ ଉନ୍ନତି ଚାହିଁ ଆସି ଭାରତ ଚାହିଁଛି ଆଫଗାନିସ୍ତାନ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ମର୍ଯ୍ୟାଦା ବହନ କରୁ, ଏଠାରେ ନିୟମିତ ଭାବରେ ସରକାର ଚାଲୁ, ଏକ ମୁଖ୍ୟ ଶାସକଙ୍କ ଦ୍ୱାରା ଏହି ଦେଶ ପରିଚାଳିତ ହେଉ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଫଗାନ ନିଜର ଆର୍ଥିକ ଅଭିବୃଦ୍ଧିକୁ ବଢ଼ାଉ। ଏ ଦିଗରେ ଆଫଗାନିସ୍ତାନକୁ ଯୋଡ଼ିବା ପାଇଁ ମଧ୍ୟ ଏବଂ ଖାସ୍ କରି ଇରାନର ଚାହାବାର ପ୍ରୋଜେକ୍ଟ ଆଫଗାନିସ୍ତାନ ସହ ଯୋଡ଼ିବା ପାଇଁ ମଧ୍ୟ ରୀତିମତ ଭାରତ ପ୍ରୟାସ କରିଆସିଥିଲା। ଏ ସନ୍ଦର୍ଭରେ ଭାରତର ବିଦେଶ ମନ୍ତ୍ରୀ ଗସ୍ତ କରିଥିଲେ, ଭାରତର ବିଦେଶ ମନ୍ତ୍ରୀ ସେଠାରେ ଅନେକ ନେତାଙ୍କୁ ମଧ୍ୟ ଭେଟିଥିଲେ, ପୂର୍ବତନ ନେତାଙ୍କୁ ମଧ୍ୟ ଭେଟିଥିଲେ। ଇତିମଧ୍ୟରେ ଅଜିତ ଡୋଭାଲ ମଧ୍ୟ ଚୁପଚାପ ଆଫଗାନିସ୍ତାନ ଗସ୍ତ କରିଥିଲେ। ଏ ସବୁରି ମୂଳରେ ଥିଲା ଆଫଗାନିସ୍ତାନ ସହ ଭାରତ ମିଳିତ ଭାବରେ ଆଗକୁ ବଢ଼ିବା, ଆଫଗାନିସ୍ତାନର ବିକାଶରେ ଭାରତ ସହଯୋଗୀ ହେବା, ଆଫଗାନିସ୍ତାନରେ ଶାନ୍ତି କେମିତି ବଜାୟ ରହିବ ଏ ଦିଗରେ ଉଦ୍ୟମ କରିବା। କିନ୍ତୁ ହଠାତ୍ ଏହି ଶାନ୍ତିର ବାତାବରଣକୁ ତିଆରି କରିବାରେ ଯେଉଁ ଦେଶମାନେ ଏକ ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଥାନ୍ତେ ଏହି ତାଲିକାରୁ ଭାରତକୁ ବାଦ୍ ଦିଆଗଲା। ତଦନ୍ତ ପରେ ଜଣାପଡ଼ିଲା ଏହି ତାଲିକାରୁ ବାଦ୍ ଦିଆଯିବା ପାଇଁ ଯଦି ସମସ୍ତଙ୍କୁ ସବୁଠୁ ଅଧିକ କିଏ ପ୍ରଭାବିତ କରିଥିଲା ତାହା ହେଲା ଶତ୍ରୁ ଦେଶ ତ ନୁହଁ, ଭାରତର ସବୁଠୁ ଘନିଷ୍ଠ ମିତ୍ର ଦେଶ ରୁଷ। ରୁଷ ଏମିତି କାହିଁକି କଲା? ରୁଷ ସମସ୍ତଙ୍କୁ ପ୍ରଭାବିତ କରିଥିଲା କି ଏହି ତାଲିକାରୁ ଭାରତକୁ ବାଦ୍ ଦିଆଯାଉ, କିନ୍ତୁ ରୁଷ ଏପରି କହିବା ପଛରେ କାହାର ହାତ ଥିଲା? ସ୍ୱଭାବତଃ ଯେହେତୁ ଏହି ତାଲିକାରେ ଚୀନ ରହିଛି, ତେଣୁ ସମସ୍ତେ ଆଶଙ୍କା ପ୍ରକଟ କରିଥିଲେ କି ଚୀନର ପ୍ରଭାବରେ ରଷିଆ ଏଭଳି କରିଥାଇପାରେ, କାରଣ ଏହି ଦିନମାନଙ୍କରେ ରଷିଆ ଚୀନ ଆଡ଼କୁ ଢଳୁଥିବାର ମଧ୍ୟ ବ୍ୟାପକ ସଙ୍କେତ ମିଳିସାରିଛି। କିନ୍ତୁ ପରେ ଜଣାପଡ଼ିଲା କି ପାକିସ୍ତାନ କହିବା ନେଇ ରୁଷ ଏଭଳି କାର୍ଯ୍ୟ କରିଥିଲା, ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାର ଜିଦ୍ ରହିଥିଲା କି ଭାରତକୁ ଯେମିତି ହେଲେ ଏହି ପ୍ରକ୍ରିୟାରେ ସାମିଲ କରାଯିବ, ଏବଂ ପରିଶେଷରେ ସେୟା ହେଲା। ଏହି ତାଲିକାରୁ ଥରେ ବାଦ୍ ପଡ଼ି ପୁନର୍ବାର ଏହି ତାଲିକାରେ ଭାରତର ନାଁ ଦର୍ଜ ହୋଇଥିଲା। ତ ଏବେ 6ଟି ଦେଶ ରହିଲେ, ଭାରତ, ଆମେରିକା, ରୁଷ, ପାକ୍, ଚୀନ ଓ ଇରାନ। ଏମାନେ ମିଶି ଆଫଗାନିସ୍ତାନରେ ଶାନ୍ତିର ବାତାବରଣ ପ୍ରସ୍ତୁତ କରିବା ପାଇଁ ଏକ ରୋଡ୍ମ୍ୟାପ୍ ତିଆରି କରିବେ। ଭାରତ ଏଥିରେ ସ୍ୱତଃପ୍ରବୃତ ଭାବରେ ଯୋଡ଼ି ହେବାକୁ ଚାହିଁଥିଲା, କାରଣ ଭାରତର ଉଦ୍ଦେଶ୍ୟ ଅଲଗା। ଭାରତ ସମଗ୍ର ଏସିଆକୁ
कम्युनिकेशन स्तरें जोड़ा व्यापक प्रयास कर ईरान ठारू अफगानिस्तान पर्यंत एक लंबा कम्युनिकेशन व एक लंबा संजोग आवश्यकता भारत पर रही दृष्टिकोण अफगानिस्तान एक मुख्य पेंठस्थल होता सत्वे अफगानिस्तान को साथी धरी भारत निजर विकास कथा चिंता करनेक आगु यार प्रयास कर ठीक समय रूस भारत को जदिव सामयिक भाव तालिकार हटेदे सफल होता कि परवर्त अध्याय आमेरिकार जिद आगे रूस प्रभाव क्षीण पड़गला और भारत पुनर्वार एहि तालिकारे सामिल होई आगक चली ए विषय एहि देश मानकर वैदेशिक मंत्री मानकर बैठक बसिबो एमाने स्थिरीकृत करिवे अफगानिस्तान रे शांति विराजमान करबा पई केउ कु प्रकार रो रोड मैप आवश्यकता रहिची एवं तहा निर्माण केबिति करा जिवो। घरे टेंशन बाहरे भी टेंशन पुअर चाकरी पई हो झियर बाहा घर पई हो घरे अशांति मुंड उपरे ऋणर बोझ कोर्ट कचेरी मामला आउ जमी जमा बिवाद ए सब भितरे आपण माने घंटी हेउछंती ना ए सब टेंशन रो मुकुलिवार रास्ता खोजुछंती कि जानिबा को चाहुछंती आपण को समस्या रो समाधान केबे एवं किपरि हेबो देखंतु भाग्य चक्र आपण समस्त प्रश्नर उत्तर पाई परिबे आमो कार्यक्रम रे भाग्य चक्र प्रति मंगलवार गुरुवार रविवार राति 9 रे केवल डीटीवी ओडिया रे ग्रहाधीन जगत सर्वे ग्रहाधीन देवता किए कहिला मनुष्यर भाग्य अनिर्दिष्ट बोली किए कहिला मनुष्य निजे इच्छा कले बदलाई पारिबनी तार निज भाग्य भाग्य बदलांतु ज्योतिष शास्त्र माध्यम भाग्य बदलाइबा पई कॉल करंतु आम कार्यक्रम आमर कार्यक्रम भाग्यचक्र भाग्यचक्र प्रति मंगलवार गुरुवार रविवार राति 9 रे केवल डीटीवी ओडिया रे।